ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ଓଡ଼ିଶା ରାଜ୍ୟପାଳ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏଭଳି ଖବରକୁ ନେଇ ଓଡ଼ିଶାରେ ଏବେ ଜୋରଦାର ଚର୍ଚ୍ଚା ଓ ଆଲୋଚନା। ରାଜ୍ୟପାଳ ଡକ୍ଟର ଏସ୍ସି ଜମିର ସେଠାରେ କଂଗ୍ରେସ ଓ ଏନ୍ପିଏଫ୍ ମେଣ୍ଟ ସପକ୍ଷରେ ପ୍ରଚାର କରୁଥିବା ନେଇ ଗୁରୁତର ଅଭିଯୋଗ ଆଣିଛି ନାଗାଲାଣ୍ଡ ବିଜେପି। ଏମିତିକି ଦଳ ପକ୍ଷରୁ ନାଗାଲାଣ୍ଡ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତେବେ ସାମ୍ବିଧାନିକ ପଦରେ ଥାଇ ରାଜ୍ୟପାଳଙ୍କ ଏଭଳି କାର୍ଯ୍ୟକୁ ଦୁର୍ଭାଗ୍ୟଜନକ ଦର୍ଶାଇବା ସହ ନିର୍ବାଚନ କମିଶନ ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେପିକୁ ତୀବ୍ର ନିନ୍ଦା କରି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଯଦି ରାଜ୍ୟପାଳଙ୍କ ବିରୋଧରେ ପ୍ରମାଣ ଅଛି ତେବେ କେନ୍ଦ୍ର ସରକାରଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦୁର୍ଭାଗ୍ୟଜନକ ଘଟଣା, ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିମାନେ ବିଲକୁଲ ଏସବୁରୁ ଦୂରେଇ ରହିବା ଦରକାର। ନାଗାଲାଣ୍ଡର ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଏହା ବିରୁଦ୍ଧରେ ଆପତ୍ତି କରାଯାଇଛି। ମୋର ପୁରା ବିଶ୍ୱାସ ନିର୍ବାଚନ ଆୟୋଗ ଏହା ବିଷୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବିଜେପିର ଏଭଳି ଆଚରଣ ନିନ୍ଦନୀୟ, ଏବଂ ଯଦି ପ୍ରକୃତରେ ପ୍ରମାଣ ଅଛି ଯେ ରାଜ୍ୟପାଳ କଂଗ୍ରେସ ଦଳ ପ୍ରଚାର କରୁଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କର ହାତରେ କ୍ଷମତା ଅଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଗତ 9 ତାରିଖରୁ ଆସନ୍ତା 18 ଯାଏଁ ନାଗାଲାଣ୍ଡ ଗସ୍ତରେ ଅଛନ୍ତି ଓଡ଼ିଶା ରାଜ୍ୟପାଳ ଡକ୍ଟର ଏସ୍ସି ଜମିର। ଏବେ ସେ ମକକଚୁଙ୍ଗ ଜିଲ୍ଲାରେ ଅଛନ୍ତି, ଯେଉଁ ମକକଚୁଙ୍ଗ ବିଧାନସଭା ଆସନରୁ ରାଜ୍ୟପାଳଙ୍କ ପୁଅ ସି ଆପୋକ ଜମିର ନାଗାଲାଣ୍ଡ ପିପୁଲ୍ସ ଫ୍ରଣ୍ଟ ଏନ୍ପିଏଫ୍ ଟିକେଟରେ ନିର୍ବାଚନ ଲଢୁଛନ୍ତି। ଆସନ୍ତା 27 ତାରିଖରେ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ହେବ। ତେବେ ଏଭଳି ସ୍ଥିତିରେ କ'ଣ ହେବା କଥା ରାଜ୍ୟପାଳଙ୍କ ଭୂମିକା? ସମ୍ବିଧାନ ବିଶେଷଜ୍ଞଙ୍କ ମତରେ ଓଡ଼ିଶା ରାଜ୍ୟପାଳ ହୋଇଥିଲେ ବି ଏସ୍ସି ଜମିର ପ୍ରଥମେ ନାଗାଲାଣ୍ଡ ଅଧିବାସୀ, ତେଣୁ ସେଠାକାର ବିଧାନସଭା ନିର୍ବାଚନରେ ଭୋଟ ଦେଇପାରିବେ। ଏମିତିକି ତାଙ୍କ ପୁଅକୁ ମଧ୍ୟ ଭୋଟ ଦେଇପାରିବେ। ତା ଛଡ଼ା ତାଙ୍କ ଘରେ ନିର୍ବାଚନ ସମ୍ପର୍କିତ ଆଲୋଚନା ହେଉଥିବା ବେଳେ ସେଠାରେ ସେ ଉପସ୍ଥିତ ରହିବାରେ କୌଣସି ଅସୁବିଧା ନାହିଁ। ତେବେ ସେ ନିର୍ବାଚନ ପ୍ରଚାର କରୁଥିବା ନେଇ ଯେଉଁ ଅଭିଯୋଗ ଆସିଛି ତାହା କେଉଁ ପରିସ୍ଥିତିରେ ଆସିଛି ଅନୁଧ୍ୟାନ ହେବା ଦରକାର। ସିଏ ବାହାରେ ପ୍ରଚାର ପ୍ରସାର କରୁଥିବେ ମୋତେ ଏମିତି ଲାଗୁନାହିଁ। ବହୁ କାଳରୁ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଗଭର୍ଣ୍ଣର ବି ଥିଲେ, ତେଣୁ ସିଏ ଆଇନ କାନୁନ ବିଷୟରେ ସିଏ ତାଙ୍କର ଜ୍ଞାନ ବହୁତ ଅଛି। ଆଉ ମୋର ମନେ ହୁଏ ଯଦି ସେ ସେଠି ଆଲୋଚନା କରୁଛନ୍ତି କିମ୍ବା କୌଣସି ପାର୍ଟି ବିଷୟରେ ତାଙ୍କର ମତାମତ ଦେଉଛନ୍ତି, ସେ କେବଳ ଜଣେ ଅଧିବାସୀ ହିସାବରେ କହୁଥିବେ।